ପୂଜା କହିଲେ ଏକ ଅତିରିକ୍ତ ଏକକ ଦ୍ରବ୍ୟ ଉପଭୋଗ ଫଳରେ ମୋଟ ଉପଚାର ଯେଉଁ ପରିବର୍ତ୍ତନ ହେଉଛି ତାକୁ ସୀମାନ୍ତ ଉପଭୋକ୍ତା କୁହାଯାଏ। ଏକ ଅତିରିକ୍ତ ଏକକ ଦ୍ରବ୍ୟ ଉପଭୋଗ ଫଳରେ ମୋଟ ଉପଚାରରେ ଯେଉଁ ପରିବର୍ତ୍ତନ ହୋଇଥାଏ ତାକୁ ସୀମାନ୍ତ ଉପଭୋକ୍ତା କୁହାଯାଏ। ଯଦି ଆମେ ଗୋଟେ ଏକ୍ସଟ୍ରା ଦ୍ରବ୍ୟ ଉପଭୋଗ କରୁଛନ୍ତି ତାହେଲେ ମୋଟ ଉପଚାରରେ ଯେତେ ପରିବର୍ତ୍ତନ ହେଉଛି ତାକୁ ସୀମାନ୍ତ ଉପଭୋକ୍ତା କୁହାଯାଏ। ମନେ କରାଯାଉ ଆମେ ପାଞ୍ଚଟି ଆପଲ୍ କଞ୍ଜସନ୍ କଲେ, ପାଞ୍ଚଟି ଆପଲ୍ କଞ୍ଜସନ୍ କଲେ ବା ଉପଭୋଗ କଲେ, ପାଞ୍ଚଟି ଆପଲ୍ କଞ୍ଜମ୍ପସନ୍ କଲାପରେ ଆମର ମୋଟ ଉପଯୋଗିତା ହେଲା ଯଦି 105, ତା ମୋଟ ଉପଯୋଗିତା ହେଲା 105। ତେବେ ଆଉ ଗୋଟେ ଏକ୍ସଟ୍ରା ଦ୍ରବ୍ୟ ଉପଭୋଗ କଲେ, ମାନେ ଛଅଟି ଦ୍ରବ୍ୟ ଉପଭୋଗ କଲେ, ଯେଉଁ ଏକ୍ସଟ୍ରା ଯେଉଁ ଗୁଡ଼୍ଟା ଉପଭୋଗ କରୁଛନ୍ତି, ଏକ୍ସଟ୍ରା ଯେଉଁ ଆପଲ୍ଟା ଉପଭୋଗ କରୁଛନ୍ତି, ତାହେଲେ ମୋଟ ଉପଯୋଗିତା ହେଲା ଆମର 110। ତେଣୁକରି ଆମର ମୋଟ ଉପଯୋଗରେ 5 ପରିବର୍ତ୍ତନ ହୋଇଛି, ମୋଟ ଉପଯୋଗରେ 5 ପରିବର୍ତ୍ତନ ହେଉଛି, ସେଇଟା ହେଉଛି ସୀମାନ୍ତ ଉପଯୋଗିତା। ତାହେଲେ ସୀମାନ୍ତ ଉପଯୋଗିତା କହିଲେ ଏକ ଅତିରିକ୍ତ ଏକ ଦ୍ରବ୍ୟ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଆଉ ସୀମାନ୍ତ ଉପଯୋଗିତାର ଇଂଲିଶ ଟର୍ମ ହେଉଛି ମାର୍ଜିନାଲ ୟୁଟିଲିଟି, ମାର୍ଜିନାଲ ୟୁଟିଲିଟି, ଯାହାକି ସୀମାନ୍ତ ଉପଯୋଗିତା ହେଉଛି ଏକ ଅତିରିକ୍ତ ଏକ ଦ୍ରବ୍ୟ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଧର ଆମେ ପାଞ୍ଚଟି ଦ୍ରବ୍ୟ ଉପଭୋଗ କଲେ, ପାଞ୍ଚଟି ଆପଲ୍ ଉପଭୋଗ କଲା ପରେ ମୋଟ ଉପଯୋଗିତା ହେଲା 105। ଆଉ ଏକ୍ସଟ୍ରା ଗୋଟେ ବା ଆଉ ଗୋଟେ ଏକ୍ସଟ୍ରା ଆପଲ୍ଟେ ଉପଭୋଗ କଲେ ବା ଛଅଟି ଦ୍ରବ୍ୟ ଉପଭୋଗ କଲେ, ଛଅଟି ଉପଯୋଗ ହେଲା ପରେ ମୋଟ ଉପଯୋଗିତା ମିଳିଲା ଆମକୁ 110। ତେଣୁକରି ଆମ ମୋଟ ଉପଯୋଗିତାରେ 5 ପରିବର୍ତ୍ତନ ହୋଇଛି, ତାକୁ କୁହନ୍ତି ସୀମାନ୍ତ ଉପଯୋଗିତା କୁହାଯାଏ। ନେକ୍ସଟ ଆମେ ତାପରେ ଆମେ ମୋଟ ଉପଯୋଗିତା ଆଉ ସୀମାନ୍ତ ଉପଯୋଗ ମଧ୍ୟରେ ସମ୍ପର୍କ ପଢ଼ିବା, ମୋଟ ଉପଯୋଗିତା ସୀମାନ୍ତ ଉପଯୋଗିତା ମଧ୍ୟରେ ସମ୍ପର୍କ। ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ସମ୍ପର୍କ, ତାହେଲେ ମୋଟ ଉପଯୋଗିତା ସୀମାନ୍ତ ଉପଯୋଗିତା ମଧ୍ୟରେ ସମ୍ପର୍କ। ତାର ମୋଟ ଉପଯୋଗିତା ସୀମାନ୍ତ ମଧ୍ୟରେ ତିନିଟି ମୁଖ୍ୟ ସମ୍ପର୍କ ଅଛି, ଏକତାଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା ବୃଦ୍ଧି ପାଏ। ତ ପ୍ରଥମ ପଏଣ୍ଟ ହେଉଛି ସୀମାନ୍ତ ଉପଯୋଗିତା ହ୍ରାସ ପାଇଲେ ମୋଟ ଉପଯୋଗିତା ବୃଦ୍ଧି ପାଏ। ଦେଖ ଆମର ସୀମାନ୍ତ ଉପଯୋଗିତା 10, ତାପରେ 8, ତାପରେ 5, ତାପରେ 2 ହୋଇଛି, ସୀମାନ୍ତ ଉପଯୋଗିତା ହ୍ରାସ କ୍ରମଶଃ ହ୍ରାସ ପାଇଛି ଏବଂ ମୋଟ ଉପଯୋଗିତା ବୃଦ୍ଧି ପାଇ 10, 18, 25, 23 ଓ 25 ହୋଇଛି। ତାହେଲେ ଫାର୍ଷ୍ଟ କହିଲା ସୀମାନ୍ତ ଉପଯୋଗିତା ହ୍ରାସ ପାଇଲେ ମୋଟ ଉପଯୋଗିତା ବୃଦ୍ଧି ପାଏ, ପ୍ରଥମ ରିଲେସନ୍ ବା ସମ୍ପର୍କ। ସେକେଣ୍ଡ ସମ୍ପର୍କ କହିଲା ସୀମାନ୍ତ ଉପଯୋଗିତା 0 ହେଲେ ମୋଟ ଉପଯୋଗିତା ସର୍ବାଧିକ ହୁଏ, ତାହେଲେ ସୀମାନ୍ତ ଉପଯୋଗିତା 0 ହୋଇଯିବ ସେଠି ମୋଟ ଉପଯୋଗିତା କ'ଣ ସର୍ବାଧିକ ହେବ। ଏଠି ସୀମାନ୍ତ ଉପଯୋଗିତା କେତେ ହେଇଛି? 0 ହୋଇଛି, ଆଉ ମୋଟ ଉପଯୋଗିତା ସର୍ବାଧିକ 25 ହୋଇଛି। ତ ଥାର୍ଡ ରିଲେସନ୍ କହିଲା ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ, ତାହେଲେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇଯିବ ସେଟା ମୋଟ ଉପଯୋଗିତା କ'ଣ ହ୍ରାସ ପାଇଯିବ। ଦେଖ ଆମ ସୀମାନ୍ତ ଉପଯୋଗିତା ଏଠି କେତେ -2 ହୋଇଛି, ଏଠି ମୋଟ ଉପଯୋଗିତା ମଧ୍ୟ -2 କେତେ -25ରୁ -2 ହୋଇଗଲା ପରେ 23 ରହିଛି। ତାହେଲେ ତେଣୁ କରିକି ମୋଟ ଉପଯୋଗିତା ସୀମାନ୍ତ ଉପଯୋଗିତା ସମ୍ପର୍କ ହେଲା, ପ୍ରଥମ ସମ୍ପର୍କ ହେଲା ସୀମାନ୍ତ ଉପଯୋଗିତା ହ୍ରାସ ପାଇଲେ ମୋଟ ଉପଯୋଗିତା ବୃଦ୍ଧି ପାଏ, ସୀମାନ୍ତ ଉପଯୋଗିତା 0 ହେଲେ ମୋଟ ଉପଯୋଗିତା ସର୍ବାଧିକ ହୁଏ ଓ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ।